ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣ ମହାଭାରତ ବିଷୟରେ 5ଟି ପ୍ରମାଣ ଜାଣିବେ, ଯାହା ବୈଜ୍ଞାନିକ ମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ବିନା ସମୟ ନଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରମାଣ ନମ୍ବର 1। ଆପଣମାନେ ଜାଣିଥିବେ, ମହାଭାରତରେ ବ୍ରହ୍ମାସ୍ତ୍ର କେବଳ ଅର୍ଜୁନ, ଶ୍ରୀକୃଷ୍ଣ ଏବଂ କର୍ଣ୍ଣ ହିଁ ବ୍ୟବହାର କରିପାରୁଥିଲେ, କାରଣ ଏହା ଏକ ଏମିତି ଅସ୍ତ୍ର ଥିଲା ଯାହା ପୁରା ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାର କାରଣ ହୋଇପାରିବ। ଦର୍ଶକ ବନ୍ଧୁ, ଏହି କଥାଟି ମୁଁ ଆପଣମାନଙ୍କୁ କାହିଁକି କହୁଛି? ତ ଏହାର କାରଣ ହେଉଛି ଆମେରିକାର ଜଣେ ବୈଜ୍ଞାନିକ ରବର୍ଟ ଓପନହେଇମର, ଯାହାକୁ ପ୍ରଥମ ପରମାଣୁ ବୋମା ତିଆରି କରିବା ପାଇଁ ଦିଆଯାଇଥିଲା। ସେ ଜଣେ ହିନ୍ଦୁ ପ୍ରେମୀ ଏବଂ ମହାଭାରତ, ଗୀତା, ରାମାୟଣ ଭକ୍ତ ଥିଲେ। ସେ ଏସବୁ ଉପରେ ଭଲ ଭାବରେ ବିଶ୍ୱାସ କରୁଥିଲେ ଏବଂ ସେ 1945 ମସିହାରେ ପରମାଣୁ ବୋମାଟି ସମ୍ପୂର୍ଣ୍ଣ ଭାବେ ତିଆରି କରିବାରେ ସମର୍ଥ ହୋଇଥିଲେ ଏବଂ ଏହାର କିଛି ଦିନ ପରେ ସେ ସେଇ ବୋମାଟିକୁ ପରୀକ୍ଷା କରିବାରେ ଲାଗିଥିଲେ ଏବଂ ପରୀକ୍ଷା କରିବା ଦ୍ୱାରା ସେ ଜାଣିବାକୁ ପାଇଲେ ଯେ ଅତୀତରେ ଏମିତି ଏକ ଅସ୍ତ୍ର ଥିଲା, ଯାହାକି ଏହି ପରମାଣୁ ବୋମା ଭଳିଆ ହେଇଥିଲା ଏବଂ ଏହି ଅସ୍ତ୍ରଟି ଥିଲା ବ୍ରହ୍ମାସ୍ତ୍ର। ପ୍ରମାଣ ନମ୍ବର 2। ପାଖାପାଖି 5000 ବର୍ଷ ପୂର୍ବେ ପାଣ୍ଡବ ଏବଂ କୌରବ ମାନଙ୍କ ମଧ୍ୟରେ କୁରୁକ୍ଷେତ୍ରରେ ଯୁଦ୍ଧ ହୋଇଥିଲା। କୁରୁକ୍ଷେତ୍ର, ଯାହାକି ବର୍ତ୍ତମାନର ହରିୟାଣା। ସେତେବେଳେ ସେଠାରେ ବହୁତ ସୈନ୍ୟ ଏବଂ ଯୋଦ୍ଧା ମାନଙ୍କର ମୃତ୍ୟୁ ହୋଇଥିଲା, ଯାହାଦ୍ୱାରା କୁରୁକ୍ଷେତ୍ରର ମାଟି ରକ୍ତାକ୍ତ ହୋଇଥିଲା। ବର୍ତ୍ତମାନ ସମୟରେ ବୈଜ୍ଞାନିକ ମାନେ ସେହି ମାଟିକୁ ପରୀକ୍ଷା କରି ଜାଣିବାକୁ ପାଇଲେ ଯେ ସେଥିରେ ମଣିଷ ରକ୍ତର କିଛି ଅଂଶ ମିଳିଛି, ଯାହାକି ମହାଭାରତର ବାସ୍ତବତାକୁ ସମ୍ପୂର୍ଣ୍ଣ ଭାବେ ପ୍ରମାଣ କରୁଛି କି ମହାଭାରତ ସତରେ ଏବଂ ବାସ୍ତବରେ ହେଇଥିଲା। ପ୍ରମାଣ ନମ୍ବର 3। ଶ୍ରୀକୃଷ୍ଣଙ୍କ ଦ୍ୱାରିକା ସହର, ଯାହାକି ପାଣିରେ ବୁଡ଼ି ଯାଇଥିଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ଗୁଜୁରାଟର ଗୋଟେ ସହର ପାଖରେ ଥିବା ସମୁଦ୍ରରେ ଏହି ଦ୍ୱାରିକା ନଗରଟି ସମୁଦ୍ର ତଳେ ଦେଖିବାକୁ ମିଳିଛି, ଯାହାକି ପୁରା ଆଶ୍ଚର୍ଯ୍ୟଜନକ ଏବଂ ଏହି ତଥ୍ୟକୁ ବୈଜ୍ଞାନିକ ମାନେ ଜାଣି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଆପଣମାନେ ଜାଣୁଥିବେ ମହାଭାରତ ସତ କିମ୍ବା ମିଛ। ପ୍ରମାଣ ନମ୍ବର 4। ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲାର ଗୋଟିଏ ଗ୍ରାମରେ ଚକ୍ରବ୍ୟୁହ ପଥର ଦେଖିବାକୁ ମିଳିଛି, ଯାହାକି ମହାଭାରତରେ ଅର୍ଜୁନ ଚକ୍ରବ୍ୟୁହର ଜ୍ଞାନ ପ୍ରାପ୍ତ କରି ସେହି ପଥର ଉପରେ ପ୍ରୟୋଗ କରିଥିଲେ। ଯଦି ଧ୍ୟାନର ସହିତ ଦେଖାଯିବ, ସେ ପଥରଟିରେ ଭିତରକୁ ଯିବାର ବାଟ ଭଲ ଭାବରେ ଜଣାପଡ଼େ, କିନ୍ତୁ ବାହାରକୁ ଆସିବା ପାଇଁ କୌଣସି ବାଟ ଜଣାପଡ଼େ ନାହିଁ। ପ୍ରମାଣ ନମ୍ବର 5। ଆପଣମାନେ ଜାଣିଥିବେ ଲାକ୍ଷା ଗୃହ ବିଷୟରେ, ଯେଉଁଠାରେ ପାଣ୍ଡବମାନଙ୍କୁ ମାରିବା ପାଇଁ କୂଟନୀତି ପ୍ରୟୋଗ କରାଯାଇଥିଲା। ସେଥିରୁ ପାଣ୍ଡବମାନେ ଗୋଟିଏ ସୁଡ଼ଙ୍ଗ ଦ୍ୱାରା ବାହାରକୁ ବାହାରିଥିଲେ। ଆପଣମାନେ ଭାବୁଥିବେ ଏହି କଥାଟି ମୁଁ ଆପଣମାନଙ୍କୁ କାହିଁକି କହୁଛି, କାରଣ ସେହି ସୁଡ଼ଙ୍ଗଟି ଏବେ ବର୍ଣ୍ଣାବ ନାମକ ଏକ ସ୍ଥାନରେ ଦେଖିବାକୁ ମିଳିଛି। ଏଥିରେ ଆପଣମାନେ ଭାବିପାରୁଥିବେ, ମହାଭାରତ କୌଣସି କାହାଣୀ କିମ୍ବା ଗପ ନୁହେଁ, ଏହା ହେଉଛି ଭାରତର ଇତିହାସ। ଦର୍ଶକ ବନ୍ଧୁ, ଏହି 5ଟି ପ୍ରମାଣ ଦେଖି ଆପଣମାନେ କଣ ଭାବୁଛନ୍ତି? ମହାଭାରତ ବାସ୍ତବରେ ହୋଇଥିଲା କିମ୍ବା ନୁହେଁ? ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ଏବଂ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଗୋଟେ ନୂତନ ଭିଡ଼ିଓରେ। ସେତେବେଳେ ଯାଏଁ ମୁଁ ନେଉଛି ଆପଣମାନଙ୍କ ଠାରୁ ବିଦାୟ।